ଏବେ ଟ୍ୟୁସନ୍ ସରିଗଲା ଘରକୁ ଯାଉଛି। ବୋଉ ଏଇ ବାଡ଼ିର ବୋଉ ଖାଇଦେ କରୁଛି ତାର ଭାତ ତରକାରୀ ଆଉ ମୁଢି ଆଉ ମିକ୍ସଚର ଗୋଳେଇକି ଖାଉଛି। ଭୋକ ଲାଗିଲାଣି। ଭଲ ନାହିଁ, ସେ ଏବେ ବସି ପାରୁନି। ସେ ଏବେ ଅଟା ଦଳିବ, ଅଟା ରୁଟି କରିବ। ହେଉଛି ମୋ ବୋଉ। ଏବେ ଆସିକି ଆମେ ଗୋପାଳପୁରରେ ପହଞ୍ଚିଲେ। ଆଜି ଟିକେ ଛର ହବା, ଛର ହେଇତେ ଆଇଛେ ଆଉ गुपचुप एवं रेडी होगा। बाटर गला बेले आम गुपचुप खाई जाऊे। एवं रेडी आम खाइबा। एवं आसी घर पाखे पहुँचली। रोचे।